ନମସ୍କାର ସୁଦେଶ ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକ ମଧୁବନ ଗ୍ରାମରେ ଅଛେ। ମଧୁବନ ଗ୍ରାମରେ ବର୍ତ୍ତମାନ ଏଇ ଯେଉଁ ଏଇ ପର୍ବତ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ବାବା ଅଛନ୍ତି, ଏହାର ସଂରକ୍ଷଣ ପାଇଁ ସଂରକ୍ଷଣ ପାଇଁ ସେ ଆଗକୁ ଆସିଛନ୍ତି। କାରଣ ତାଙ୍କ ମନରେ ଯେଉଁ ଭାବନା ଅଛି ଯେ ଏଇ ଯେଉଁ ପର୍ବତକୁ ସେ ଗିରି ଗୋବର୍ଦ୍ଧନ ପର୍ବତ ସହ ତୁଳନା କରୁଛନ୍ତି ଏବଂ ଏଠାରେ ତା'ର ବିଶେଷତ୍ୱ କିଛି ଦେଖିବାକୁ ପାଉଛନ୍ତି, ସେଥିପାଇଁ ଖାସ୍ କରିକି ସେ ଏହାର ସଂରକ୍ଷଣ ସଂରକ୍ଷଣ କରିବା ପାଇଁ ସେ ଏଠି ପହଞ୍ଚିଛନ୍ତି ଏବଂ ଉଦ୍ୟମ ତାଙ୍କର ବହୁ ବର୍ଷ ତଳୁ ଆରମ୍ଭ ହୋଇଛି। ତାକୁ ବର୍ତ୍ତମାନ ସେ ରିନୋଭେସନ୍ କରି ତା'ର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ଆମ ସହିତ ସିଧାସଳଖ ଭାବେ ବାବା ଯୋଡ଼ି ହୋଇଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଏ ଜାଗାର ମହାତ୍ମ୍ୟ ବିଷୟରେ। ବାବା ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବାବା ପରିଚୟ ଦେବେ ଆଉ ଏ ଜାଗାର ମହାତ୍ମ୍ୟ ବିଷୟରେ ଆମକୁ କହିବେ, ଆଉ ଏହାର ଆପଣ ଏଇ ଯେଉଁ ଜାଗାରେ ଯେଉଁ ସଂରକ୍ଷଣ ସଂରକ୍ଷଣ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଗ୍ଲୋବାଲ୍ ୱାର୍ମିଂ କଥା ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ତା ବିଷୟରେ ସଂକ୍ଷେପରେ କହିବେ। ମୋର ନାଁ ସୁବଲ ଦାସ। ମୋର ମାନେ ଯେଉଁଟା ପ୍ରକୃତ ଆଗର ପରିଚୟ ଯେଉଁଟା ମୋର ଆକ୍ଚୁଆଲି ପୂର୍ବ ନାମ ହେଲା ସାର୍ଟିଫିକେଟ୍ ନେମ୍ ସୂର୍ଯ୍ୟକାନ୍ତ ମିଶ୍ର, କିନ୍ତୁ ମୁଁ ସୁବଲ ଦାସ ଭାବରେ ପରିଚିତ, ଯେହେତୁ ମୋର ନାମଟା ମୋର ଗୁରୁଦେବ ରକ୍ଷା ଦେଇଛନ୍ତି ଏଇ ନାଁଟା ମୋତେ। ମୁଁ ଦୀକ୍ଷା ଗ୍ରହଣ କରିଛି ଗୋବର୍ଦ୍ଧନ ତଟ, ବ୍ରଜର ଗୋବର୍ଦ୍ଧନ ତଟର ନିକଟରେ ରାଧା କୁଣ୍ଡରେ। ଆଉ ମୋର ଗୁରୁଦେବ ହେଉଛନ୍ତି ଶ୍ରୀପାଦ ଗୌରଗୋପାଳ ଦାସ ବାବାଜୀ ମହାରାଜ, ସିଦ୍ଧ ମହାତ୍ମା ସେଠିକାର ବ୍ରଜର। ସେ ମୋତେ ନିଜ ଦେଶକୁ ଯାଇ ପ୍ରଚାର କରିବା ପାଇଁ ଆଜ୍ଞା ଦେଇଥିଲେ। ଏବେ ମୁଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ ଥାଇ ଏଇ ବନପ୍ରଦେଶରେ ଭ୍ରମଣ କରୁ କରୁ ଏ ଅପୂର୍ବ ଜିନିଷ ଦେଖିଲି ଯେ ଏଠି ଯେଉଁ ପାହାଡ଼ଟା ଅଛି ଏଇଠି ଗୋଟିଏ ମଡ଼େଲ, ଗୋବର୍ଦ୍ଧନର ଏକ ମଡ଼େଲ, ଯେଉଁ ମଡ଼େଲ ପାଖରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବାବା। ଏଇଠି ଆପଣଙ୍କୁ ଦୁଷ୍ଟତା କରିବି ଟିକେ ଅଟକେଇବାରୁ, ଯେଉଁ ମଡ଼େଲ କହୁଛନ୍ତି ଯେଉଁ ଶ୍ରୀ ଚୈତନ୍ୟ ଯେଉଁ ଗୋବର୍ଦ୍ଧନ ପାହାଡ଼ର ମଡ଼େଲ, ଆମେ ଗୋବର୍ଦ୍ଧନ ପାହାଡ଼ର ମଡ଼େଲ ମାନେ ଆପଣ କ'ଣ ଦେଖିକି କହିପାରୁଛନ୍ତି, ଏହାର ଆକୃତି କ'ଣ ଦେଖିପାରୁଛନ୍ତି ଆପଣ? ଏହାର ଆକୃତି ହେଉଛି ଗୋବର୍ଦ୍ଧନ ଦେଖିବାକୁ ମୟୂର ପିଛ ସଦୃଶ, ଏ ବକ୍ର ଏଇ ପାହାଡ଼ଟି ମଧ୍ୟ ମୟୂର ପୁଞ୍ଛ ଭଳିଆ ବକ୍ର, ଏବଂ ତାର ଏକ ମଡ଼େଲ ମାନେ ଏଇଟା ଗୋଟେ ପ୍ରତୀକ ରିପ୍ଲିକା ଗୋବର୍ଦ୍ଧନ, ଏଇ ଭାବରେ ମୁଁ ପ୍ରଚାର କରିଛି। ଏଇ ଜାଗାରେ ପ୍ରଚାର କରିବା ଦ୍ୱାରା ଏଇ ଜାଗାଟି ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଦାଙ୍କିତ, ଏଠି ତାଙ୍କ ପାଦ ପଡ଼ିଛି। ମହାପ୍ରଭୁ ଶ୍ରୀ ଚୈତନ୍ୟ ଯେତେବେଳେ ନୀଳାଚଳରୁ ବୃନ୍ଦାବନ ଯାଉଛନ୍ତି, ଝାରିଖଣ୍ଡ ଜଙ୍ଗଲ ମଧ୍ୟ ଦେଇ, ଝାରିଖଣ୍ଡ ବୋଲେ ଝାଡ଼ଖଣ୍ଡ ଷ୍ଟେଟକୁ ବୁଝାଯାଏନି, ଝାରି ଅର୍ଥ ହେଉଛି ଫରେଷ୍ଟ ଫୁଲ୍ ଅଫ୍ ଥର୍ନ୍ସ, ଗୋଟେ କଣ୍ଟକିତ ଜଙ୍ଗଲ, ଏହାର ଭିତରେ ଦେଇକି ଯାଇଛନ୍ତି। ଆଉ ଏଠି ପଶୁପକ୍ଷୀ ଆଉ ସ୍ଥାବର ଜଙ୍ଗମ ସବୁ ତାଙ୍କ ସାଙ୍ଗରେ କୃଷ୍ଣ ପ୍ରେମରେ ମତ୍ତ ହେଇକରି, କୃଷ୍ଣ ନାମ ପ୍ରେମରେ ସବୁ ଉନ୍ମତ୍ତ ହେଇକି ନୃତ୍ୟ କରିଛନ୍ତି ମହାପ୍ରଭୁଙ୍କ ସାଙ୍ଗରେ। ଏଇଟା ହେଉଛି ପ୍ରେମ ବନ୍ୟାର ଏକ ସ୍ଥଳୀ। ଆଉ ଏଇ ଗୋବର୍ଦ୍ଧନ ତାଙ୍କର ପୁରୀ ଆଡ଼ୁ ଆସିଲେ ପ୍ରାଚୀ ଧାରେ ଧାରେ ପ୍ରଥମ ପାହାଡ଼, ଏଇ ପ୍ରଥମ ପାହାଡ଼ ଦେଖି ସେ ବାରଙ୍ଗ ବ୍ଲକ ମଧୁବନର ଏଇ ଯେଉଁ ଏଇଟା ହେଉଛି ସେପଟୁ ଆସିଲେ ଉତ୍ତର ପାଖେ ପ୍ରାଚୀରେ, ଏଇଟା ପ୍ରଥମ ପାହାଡ଼। ଏବଂ ଏ ପ୍ରଥମ ପାହାଡ଼ଟି ଦେଖିକି ଆମେ ଚୈତନ୍ୟ ଚରିତ୍ର ବର୍ଣ୍ଣନା ମୋତେ ଶୈଳ ଦେଖି ମନେ ହୁଏ ଏଇ ଗୋବର୍ଦ୍ଧନ, ବନ ଦେଖି ମନେ ହୁଏ ଏଇ ବୃନ୍ଦାବନ, ଯାହା ନଦୀ ଦେଖେ ତାହା ମାନଏ କାଳେନ୍ଦୀ, ମହାପ୍ରଭୁ ପ୍ରେମ ବର୍ଷେ ପଡ଼େ ଉଠେ କାନ୍ଦି। ବାବା କ'ଣ କହିବେ, ମୁଁ କ୍ୟାମେରା ପର୍ସନ୍ କହିବି ଟିକେ, ସେ ଯେଉଁ ପର୍ବତ ବିଷୟରେ ଆଲୋଚନା କରୁଛେ ସିଧା ଦେଖିପାରୁଛନ୍ତି ଆପଣ ଏ ସେଇ ଜାଗା ମଧୁବନ, ଏଇ ଯେଉଁ ମଧୁବନରେ ଏଇ ଯେଉଁ ପର୍ବତକୁ ଦେଖିଛନ୍ତି ଯାହା ତାଙ୍କ ମନରେ ଧାରଣା ସୃଷ୍ଟି କରୁଛି ଗୋବର୍ଦ୍ଧନର, ଆଉ ଏହାର ସଂରକ୍ଷଣ ପାଇଁ ଏହାର ସଂରକ୍ଷଣ ପାଇଁ ଏଠି କେମିତି ସେହି ଗୋବର୍ଦ୍ଧନର ଭ୍ରାନ୍ତି ସୃଷ୍ଟି କରିବ ଆମ ଓଡ଼ିଶା କ'ଣ ସାରା ଭାରତବର୍ଷର ଲୋକମାନେ ଏକ ଗୋବର୍ଦ୍ଧନ ପୀଠ ବୋଲି ସାରା ପୃଥିବୀରେ ମଧ୍ୟ ଗୋବର୍ଦ୍ଧନ ପୀଠ ବୋଲି ଏହାର ମାନ୍ୟତା ପାଇପାରିବ ସେଥିପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଚ୍ଛା ବାବା କ'ଣ କହିବେ, ଏଇ ଯେଉଁ ଗୋବର୍ଦ୍ଧନ ପର୍ବତର ଧାରଣା ସୃଷ୍ଟି କରୁଥିବା ଏଇ ପର୍ବତକୁ ରିନୋଭେସନ୍ ଆପଣ କରିବେ, ପର୍ବତର ଇକୋଲୋଜିକାଲି ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ଯାହାକି ଆପଣ ଯେଉଁ ପରିବେଶ ସୁରକ୍ଷା କଥା କହୁଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ? ଦେଖନ୍ତୁ, ତା ପୂର୍ବରୁ ଟିକିଏ କହିଦିଏ ଯେ ଆମେ ଯାହା ଜୀବ, ଆମେ ସାଧାରଣ ଜୀବ, ଆମେ ଜଣେ ମରଣଶୀଳ ଜୀବ, ଆମେ ଯାହା କରିବା ସେ ପ୍ରଭୁଙ୍କ ପାଖରେ ସମାପନ୍ନ ହେଇକି କରିବା। ପ୍ରଭୁ ହେଉଛନ୍ତି ସେଇ ଯିଏ ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ଭଗବାନ ମାନେ ଭଗବାନଙ୍କର ସବୁଠାରୁ ପୂର୍ଣ୍ଣତମ ଭଗବାନ ହେଉଛନ୍ତି କୃଷ୍ଣ, ହେଉଛନ୍ତି ସବୁଠାରୁ ପୂର୍ଣ୍ଣତମ ପ୍ରଭୁ। ସେ କୃଷ୍ଣ ବାଳ ଖେଳ ଅବସ୍ଥାରେ ଗୋବର୍ଦ୍ଧନ ଧାରଣ କରିଥିଲେ, ଏ ଗୋବର୍ଦ୍ଧନ ପୂଜା ପ୍ରବର୍ତ୍ତନ କରିଥିଲେ, ସେତେବେଳେ ଧାରଣା ପୁରାଣରେ ଯେମିତି ବର୍ଣ୍ଣିତ ଅଛି, କିନ୍ତୁ ତାକୁ ଦେଖିବାକୁ ଗଲେ ପ୍ରକୃତ ତାଙ୍କର ଧାରଣା ଧରି ଗୋବର୍ଦ୍ଧନ ଧାରଣ କରିଥିଲେ ଏଇଥିପାଇଁ ନାଇଁ, ଇଟ୍ ଇଜ୍ ରିଲେଟିଂ ଟୁ
ଏନ୍ଭିରୋନମେଣ୍ଟାଲ ସାଇନ୍ସ ଆଣ୍ଡ ଇକୋଲୋଜି। ତାମାନେ ସମ୍ପୂର୍ଣ୍ଣ ଭାବରେ ଏକ ସବୁଜ ସୁନ୍ଦର ପରିବେଶ ସୃଷ୍ଟି ହେବ, ଭଗବାନଙ୍କର ପାଦ ପୂଜା କରାଯିବ, ବହୁ ଭକ୍ତମାନଙ୍କର ସମାଗମ ହେବ, ଏଇସବୁ ଆପଣଙ୍କର ଲକ୍ଷ୍ୟ ଅଛି, ଆପଣଙ୍କର ଆଶା ଅଛି। ଲକ୍ଷ୍ୟ ନୁହେଁ, ଆପଣଙ୍କର ଆଶା ଅଛି, କାରଣ ଗୋଟେ ଭକ୍ତ ପାଇଁ କୌଣସି ଲକ୍ଷ୍ୟ ନଥାଏ, ଆଶା ଆକାଂକ୍ଷା ରଖିକି ସେ ଭଗବାନଙ୍କୁ ଆମେ ଶରଣାପନ୍ନ ହେଇଥାଉ। ପ୍ରଭୁ କାଳକ୍ରମେ ଏଇଠିକି ନିହାତି ସେଇଟା ସେଇ ଆମର ଭାବଧାରାଟା ଆମର ଯେଉଁ ସଂକଳ୍ପ ସେଇଟା ନିହାତି ପ୍ରଭୁ ପୂରଣ କରିବେ ବୋଲି ଦୃଢ଼ ଆଶା ରହିଛି। ମୁଁ କ୍ୟାମେରା ପର୍ସନ୍ କହିବି, ଏଇ ଯେଉଁ ଛୋଟିଆ ମଠଟିଏ ଅର୍ଦ୍ଧଗଢ଼ା ହେଇକି ପଡ଼ିଛି, ସିଆଡ଼କୁ ଟିକେ କ୍ୟାମେରାକୁ ବୁଲେଇବେ। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ମଠଟିକୁ ଆମେ ଦେଖାଉଛୁ, ଏଇ ମଠ ଏଇ ଜାଗାରୁ ରିନୋଭେସନ୍ କାମ ଆରମ୍ଭ ହେବ, ଏବଂ ଆମ ଏଇ ବାରଙ୍ଗ ବ୍ଲକର ଯେଉଁ ମଧୁବନ ଗାଁ ଅଛି, ମଧୁବନ ଗାଁର ବି ମଧ୍ୟ କୃଷ୍ଣଙ୍କ ସହିତ ସାମଞ୍ଜସ୍ୟ ରହୁଛି। ଏବଂ ପୁଣି ଥରେ କ୍ୟାମେରା ପର୍ସନ୍ କହିବି, ସେଇ ଜାଗା ଦେଖାନ୍ତୁ ଯେଉଁ ଜାଗାରେ ଛୋଟିଆ ମଠଟି ଅଛି ଏବଂ ଏହାର ରିନୋଭେସନ୍ ଆରମ୍ଭ ହେବ, ଏବଂ ଏଇ ଜାଗାରୁ ହିଁ ଗୋବର୍ଦ୍ଧନର ପର୍ବତ ସହିତ ଏହାର ଯେଉଁ ସାମଞ୍ଜସ୍ୟ ରହିଛି, ବାବା ତା'ର କାର୍ଯ୍ୟକ୍ରମ ଆରମ୍ଭ କରିବେ। ବାରଙ୍ଗ ବ୍ଲକରୁ କ୍ୟାମେରା ପର୍ସନ୍ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ।